ଇଦ୍ ଅର୍ଥ ଖୁସି। ବାରମ୍ବାର ଲେଉଟି ଆସି ବିଶ୍ୱବାସୀଙ୍କୁ, ସେ ଯେକୌଣସି ଧର୍ମର ଲୋକ ହୋଇଥାଉ ନା କାହିଁକି, ଅଭିନନ୍ଦିତ କରୁଥିବା ଦିବସକୁ ଇଦ୍ କୁହାଯାଏ। ରମଜାନ ମାସର ଏକ ମାସ ବ୍ୟାପୀ ରୋଜା, ନମାଜ, ତରାବି, ଦାନ ଧର୍ମ ପରେ ଉପବାସରୁ ମୁକ୍ତି ପାଇ ସନ୍ଧ୍ୟାରେ ଚାନ୍ଦ ଦେଖି ତା ପରଦିନ ଯେଉଁ ଖୁସି ମନାଯାଏ, ଖୁସି ପାଳନ କରାଯାଏ, ତାକୁ କୁହାଯାଏ ଇଦ୍। ଇଦ୍ ଅବସରରେ ଏତିକି କହିବି ଯେ ଆମେ ବିଶ୍ୱବାସୀ ସମସ୍ତେ, ସେ ଆଲ୍ଲାହ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଭଗବାନ ହୁଅନ୍ତୁ, ସମସ୍ତଙ୍କର ସନ୍ତାନ। ଆମର ହୁଏତ ଧର୍ମ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ଆମେ ସମସ୍ତେ ମଣିଷ। ଆମ ଭିତରେ ବିଭିନ୍ନତା ନାହିଁ, ଆମ ଭିତରେ ଏକତା ପ୍ରତିଷ୍ଠା ହେବା ଦରକାର। କିନ୍ତୁ ଧର୍ମ ନାମରେ ଯେଉଁଭଳି ରାଜନୀତି ଚାଲୁଛି, ଧର୍ମକୁ ନେଇକି ଯେଉଁ ବିଭେଦ ସୃଷ୍ଟି କରାଯାଉଛି, ସେଇଟା ଭାରତବର୍ଷରେ ହେବା ଦରକାର ନାହିଁ। କାରଣ ଗଙ୍ଗା ଯମୁନା ତେହଜିବ ବା ସଂସ୍କୃତି ଆମ ସମସ୍ତଙ୍କର ପରିଚୟ। ସେ ଗଙ୍ଗା ଯମୁନା ସଂସ୍କୃତି ଆମେ ବିଶ୍ୱାସ କରିବା, ସମସ୍ତେ ପରସ୍ପରକୁ ହିନ୍ଦୁ ମୁସଲିମ ଭାଇ ହୋଇକି ଚଳିବା ଏବଂ ଭାରତବର୍ଷ ଯେତେ ଧର୍ମର ଲୋକ ବାସ କରୁଛନ୍ତି, ସମସ୍ତେ ଯଦି ଭାଇ ଭାଇ ହୋଇକି ଚଳିବା, ତାହେଲେ ବିଶ୍ୱରେ ଭାରତ ଏକ ନମ୍ବର ପ୍ରତିଷ୍ଠା, ଏକ ନମ୍ବର ହୋଇ ଦିନେ ପ୍ରତିଷ୍ଠିତ ହେବ। ଯଦି ଆମ ଭିତରେ ବିଭେଦ ସୃଷ୍ଟି କରାଯାଏ, ଧର୍ମକୁ ନେଇକି, ଜାତିକୁ ନେଇକି ଏବଂ ରଙ୍ଗ ବର୍ଣ୍ଣ ବୈଷମ୍ୟ ସୃଷ୍ଟି କରାଯାଏ, ତାହେଲେ ଭାରତବର୍ଷ କେବେ ହେଲେ ଆଗେଇ ପାରିବ? ମୁଁ ତେଣୁକରି ସମସ୍ତଙ୍କୁ ଆଜି ଇଦ୍ ଅବସରରେ ବିଶ୍ୱବାସୀଙ୍କୁ ଏବଂ ବିଶେଷ କରି ଉତ୍କଳ ଏବଂ ଓଡ଼ିଶା ଏବଂ ଭାରତବର୍ଷର ଲୋକମାନଙ୍କୁ ଏଇ ଆହ୍ୱାନ ଦେଉଛି ଯେ ଆମେ ସମସ୍ତେ ଭାଇ ଭାଇ ହୋଇକି ଚଳିବା, ଯେଉଁ ଆମର ଭାଇଚାରା ତାକୁ ପ୍ରତିଷ୍ଠା ବଜାୟ ରଖିବା।